ଫେରି যেতে দেখুছিলে লাগনু অনুয়া কেউ পরি আসিল কেউ দুনিয়া যেতে দেখুছিলে লাগনু অনুয়া কেউ পরি আসিল কেউ দুনিয়া ষোড়শী রূপসী রূপ ভাঙ্গি ভারি লাগুছ সুন্দরী সুন্দরী যৌবন পাইছ ফেরি বোঝি যৌবন পাইছ ফেরি। हे प्राणेश्वरा ଚମ୍ପାବତୀ ଆପଣ କ'ଣ କହୁଛନ୍ତି ସ୍ୱାମୀ? ମୋର ଯୌବନ ଅବସ୍ଥା ଚାଲିଗଲା ପରେ ସତରେ ସ୍ୱାମୀ ମୁଁ ଆଉ କ'ଣ ସୁନ୍ଦରୀ ଦେଖାଯାଉଛି କି ପ୍ରାଣନାଥ? ଆଉ ସୁନ୍ଦରୀ ଦେଖାଯାଉଛି କି ଆଲୋ ଇ ପ୍ରାଣପ୍ରିୟ ସ୍ୱାମୀ? ତମେ ହେଉଛ ସବୁଦିନ ପାଇଁ ଗୋଟାଏ ରୂପବତୀ ଗୁଣବତୀ ଲୋ ଆଉ ଆଜି କାହିଁକି ସୁନ୍ଦରୀ ଦେଖାଯିବନି? ନା ସ୍ୱାମୀ ନା, ଏ ବୁଢ଼ୀ ବୟସରେ ମୋତେ ଆଉ ଏମିତି କଥା କହି ଆଉ ଲଜ୍ଜିତ କରନ୍ତୁନି ସ୍ୱାମୀ, ଆଉ ଲଜ୍ଜିତ କରନ୍ତୁନି। ହଉ ବାବା ହେଲା ହେଲା ହେଲା। ହେଲେ ସ୍ୱାମୀ ଚମ୍ପାବତୀ ମୁଁ ଆପଣଙ୍କ ବୋଲି ସ୍ୱାମୀଟେ ଆଜି ମୋ ଜୀବନକୁ ଧନ୍ୟ ମନେ କରୁଅଛି ପ୍ରାଣେଶ୍ଵରା। ସତେ କି ପ୍ରାଣପ୍ରିୟ? ହଁ ସ୍ୱାମୀ, ଆଉ ଆପଣ ଗୋଟେ କଥା ଭୁଲି ଯାଇଛନ୍ତି ସ୍ୱାମୀ। କୋଉ କଥା କିଲୋ? ସ୍ୱାମୀ ଚମ୍ପାବତୀ ଆମ ଶୁଣା କିଛା ଦିବ୍ୟାର କଥା। ଆଲୋ ଏ ମହାରାଣୀ ସ୍ୱାମୀ କେମିତି ଭୁଲି ପାରିବି ମୋ ଅଳିଅଳ କନ୍ୟା ଦିବ୍ୟାକୁ ଲୋ? ସେ ହେଉଛି ମୋ ଛାତିର କଳିଜା ନୟନ ପିତୁଳା ସୁଖ ବଳା। ହଁ ସ୍ୱାମୀ ହେଲେ କାହିଁକି କେଜାଣି ଏ ରାଜ୍ୟ ଉଆସରେ ଦେଖା ନାହିଁ ମୋ ଅଳିଅଳ କନ୍ୟା ଦିବ୍ୟା କୁଆଡ଼େ ଯାଇଛି ମୋ ସୁନା କିଛି? ଏଇ ତ ମୁଁ ଶୁଣା କିଛା ଆସୁଅଛି ସ୍ୱାମୀ। ସତେ କି ପ୍ରାଣପ୍ରିୟ? ହଁ ପ୍ରାଣେଶ୍ଵରା, କିଛି ସମୟ ଏଠି ଅପେକ୍ଷା କରିବା ଆଉ ଆମ ଶୁଣା କିଛାକୁ ଚାହିଁ ବସିବା ସ୍ୱାମୀ। ତମେ ଠିକ କହିଛ ଲୋ, ତାହେଲେ ଆମେ ଅପେକ୍ଷା କରିବା। ହଁ ସ୍ୱାମୀ। এই নবজাত শিশুটাକୁ পাই ଆମେ ଆଜି କେତେ ଧନ୍ୟ। ହଁ ହଁ ଆମେ କେତେ ଧନ୍ୟ। ଆଲୋ ଏ ମହାରାଣୀ ସ୍ୱାମୀ ଏଇ ଦେଖ ଏଇ ନବଜାତ ଶିଶୁଟା କେମିତି ଖେଳି ଖେଳି ହସି ଏଇ ଆମ ରାଜ୍ୟ ଉଆସଟାକୁ ଆନନ୍ଦିତ କରି ଯାଉଛି। ହଁ ପ୍ରାଣେଶ୍ଵରା, କ'ଣ କହୁଛ? ହଁ ସ୍ୱାମୀ। ଧନରେ ମୋ ଜୀବନ ଧନ আজি তোতে পাই মো জীবন ধন্য। ହଁ ସ୍ୱାମୀ। আরে শোনা
আজি তোতে পাই মো জীবন ধন্য জীবন ধন্য তোতে পাই মো জীবন ধন্য আজি তোতে পাই মো জীবন ধন্য কলা রতন তোতে পাই মো জীবন ধন্য সোনারে ও ধনরে সোনারে মো ধনরে সোনারে ধনরে মো জীবন ধন আজি তোতে পাই মো জীবন ধন্য জীবন ধন্য তোতে পাই মো জীবন ধন্য ঝুলি ঝুলি আরে চন্দন নগরে আসিকি শোইযা ধন মকଳରେ তো মনকু করি উচ্ছন্ন জীবন ধন মনকু করি উচ্ছন্ন ঝুলি ঝুলি আরে চন্দন নগরে আসিকি শোইযা ধন মকଳରେ মনকু করি উচ্ছন্ন জীবন ধন মনকু করি উচ্ছন্ন ধনরে সোনারে ও ধনরে মো সোনারে জীবন ধন আজি তোতে পাই মো জীবন ধন্য জীবন ধন তোতে পাই মো জীবন ধন্য আজি তোতে পাই মো জীবন ধন্য জীবন ধন তোতে পাই মো জীবন ধন্য আলো এই মহারানী স্বামী এই দেখো খেলি খেলি হসু ଅଛି ଆମ ନବଜାତ ଶିଶୁଟା ହଁ এই ସ୍ୱାମୀ ନବଜାତ ଶିଶୁଟାକୁ ପାଇ ଆମେ ଆଜି ଆମ ଜୀବନଟା ସତରେ ଧନ୍ୟ ହେଇଯାଇଛି ମହାରାଣୀ ପ୍ରାଣେଶ୍ୱର। ଧନ୍ୟ ହେଇଯାଇଛି ନା କ'ଣ କହୁଛ ନିଶ୍ଚୟ ସ୍ୱାମୀ ଆପଣ ଆପଣ ଯେମିତି କହୁଛନ୍ତି ମୋ ଜୀବନ ବି ଆଜି ଧନ୍ୟ ମନେ କରୁଅଛି ସ୍ୱାମୀ ହଁ ଚମ୍ପାବତୀ ଏଇ ପୁଣ୍ୟଭୂମି ମାଟିରେ ଜନ୍ମ ନେଇ ଏଇ ନବଜାତ ଶିଶୁଟା ତା ତା ଭାଗ୍ୟକୁ ସତରେ ସେଇ ପୂର୍ଣ୍ଣ ଅର୍ଚ୍ଚନା କରୁ ହଁ, ସେଇଟା ସ୍ୱାମୀ। ଆମ ଶୁଭ ଆଶୀର୍ବାଦ ତଥା ଏହି ଆମ ଜନପ୍ରଜବାସୀ ମାନେ ସମସ୍ତେ ଆଶୀର୍ବାଦ ଦେବେ ଏଇ ନବଜାତ ଶିଶୁଟା ପୁଣ୍ୟବାନ ହଉ ବୋଲି ମୋର ଆଶା ଆଉ ବିଶ୍ୱାସ ହଁ ସ୍ୱାମୀ ଆଲେ ମହାରାଣୀ ତାହେଲେ ସେଇ ବିଶ୍ରାମ କକ୍ଷକୁ ଯାଇ ଆମେ ସେଇ ନବଜାତ ଶିଶୁଟାକୁ ଆନନ୍ଦରେ ଲାଲନ ପାଳନ କରିବାରେ ଆନନ୍ଦରେ ଲାଲନ ପାଳନ କରିବା ନା କ'ଣ କହୁଛ ହଁ ପ୍ରାଣେଶ୍ୱର ତାହେଲେ ଚାଲନ୍ତୁ ଯିବା ଆଉ ଆମ ସେ ଜନ୍ମଜାତ ଶିଶୁକୁ ଆମେ ଲାଳନ ପାଳନ କରିବା ହଁ ଚମ୍ପାବତୀ ଚାଲ ହେ ଯିବା ତାହେଲେ ଆମେ ସେଇ ବିଶ୍ରାମ କକ୍ଷ ମଧ୍ୟରେ ତେବେ ଚାଲନ୍ତୁ ସ୍ୱାମୀ ଚମ୍ପାବତୀ
ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ଖୁସି ହୋଇ ସାନପଡ଼ାଗୁଡ଼ା ନିବାସୀ ଦୁଃଖୀରାମ ମେହେ ସେ ବନ୍ଧୁ 100 ଟଙ୍କା ପୁରସ୍କୃତ କରିଛନ୍ତି ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ କଲା ଜୟ କଳାକାର।